ଖୁର୍ମାର ରେସିପି, ଆଳୁ, ମଟର, ଫୁଲକୋବିର ଖୁର୍ମା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲକୋବି ଫ୍ରାଏ କରିବା, ଆଳୁ ଫ୍ରାଏ, ଅଦା ରସୁଣକୁ ଫ୍ରାଏ କରିବା। ଅଦା, ରସୁଣ, ପିଆଜ, କାଜୁ, ଟମାଟୋ ତାର ଗୋଟେ ପେଷ୍ଟ ବନେଇବା। ମସଲା ପ୍ରସ୍ତୁତ କରିବା। ଗୁଣ୍ଡ ମସଲା ପାଣିରେ ଭିଗାଇକି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ, ଲାଲ ମିର୍ଚି ପାଉଡ଼ର, ଅଦା, ରସୁଣ, ପିଆଜ, ଟମାଟୋ, କାଜୁର ପେଷ୍ଟ, ଟିକେ ଲୁଣ। ଛାଣି ରଖିଥିବା ପରିବାକୁ ପକାଇଲେ ପରିବା ଟିକେ କଷି ହେଲା ପରେ ପାଣି, ଗରମ ମସଲା, ଧନିଆ ପତ୍ର, ଖୁର୍ମା ଏବେ ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସପୋର୍ଟ।